ଦିବସ ଅବସରରେ ଏକ ବିଶାଳକାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଙ୍ଗଳାଘାଟ ବ୍ରିଜ୍ ନିକଟରୁ କଣ୍ଠପୁର ଗ୍ରାମ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟାମାନେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ ଏବଂ ସରପଞ୍ଚ ଅମୂଲ୍ୟ ଜେନା ଯୋଗଦାନ ଦେଇ ବୃକ୍ଷରୋପଣ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଲିମ୍ବ ଅଁଳା କୃଷ୍ଣଚୂଡ଼ା ଆଦି ବଡ଼ ବଡ଼ ମାନ ଗଛ ଏବଂ ପରିବେଶ ସୁରକ୍ଷା ନିମନ୍ତେ ଲଗାଇ ଦିଆଯାଇଥିଲା। ବୃକ୍ଷ ହିଁ ସବୁଠାରୁ ଭଲ ବନ୍ଧୁ ସ୍ଲୋଗାନ ଦେଇ କର୍ମକର୍ତ୍ତାମାନେ ବହୁତ ଖୁସି ପ୍ରକାଶ ସହ କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତା ମଦନ ମୋହନ ହୋତା, ସୁମନ ସାହୁ, ରାଜଶ୍ରୀ ସନ୍ତୋଷ, ରାଜେଶ ତ୍ରିପାଠୀ, ସ୍ୱର୍ଣ୍ଣଲତା ପରମଗୁର, ସତ୍ୟରଞ୍ଜନ ସାହୁ, ସସ୍ମିତା ସାହୁ, ଦୁର୍ଗାପ୍ରସାଦ ପ୍ରଧାନ ଏବଂ କିରଣ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଟ୍ରଷ୍ଟର ଅନ୍ୟ ସଦସ୍ୟ ଓ ସଦସ୍ୟମାନେ ମଧ୍ୟ କାର୍ଯ୍ୟଟିକୁ ସାଫଲ୍ୟ ମଣ୍ଡିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଟ୍ରଷ୍ଟର ସଭାପତି ଆଇନଜୀବୀ ଦୀପକ କୁମାର ପଣ୍ଡା ଏବଂ ସମ୍ପାଦିକା ଶ୍ରୀମତୀ ଗିରିଜା ମଞ୍ଜୁରୀ ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କଲାଣି, ସେତିକି ବେଳେ ଆମମାନଙ୍କୁ ନିଶ୍ଚିତ ଭାବରେ ଆମକୁ ବୃକ୍ଷ ଲଗେଇକରି ଆମ ପରିବେଶକୁ ସନ୍ତୁଳିତ କରିବାର ଆବଶ୍ୟକତା ଅଛି। ଏ କଥା ଆଜି ସାରା ଭାରତବର୍ଷ ସମସ୍ତ ଲୋକେ ଆଜି ଅନୁଭବ କଲେଣି। ଦିଲ୍ଲୀ ଭଳି ସହରରେ ଆଜି ଯେଉଁଭଳି ପଲ୍ୟୁସନ୍ ହେଉଛି ଏବଂ ସେ ଧୀରେ ଧୀରେ ଆସି ଓଡ଼ିଶାକୁ ସେ ପଲ୍ୟୁସନ୍ ଆସି ପହଞ୍ଚିଲାଣି। ତେଣୁ ଆମେ ଏବେଠୁ ସଜାଗ ନହେଲେ ଆମର ଜୈବ ବିବିଧତା ରକ୍ଷା ହେବନି ଏବଂ ବାୟୁମଣ୍ଡଳ ସନ୍ତୁଳିତ ରହିବନି। ତେଣୁ ଆମ ପରବର୍ତ୍ତୀ ପିଢ଼ିମାନେ ବିଶେଷ ଅସୁବିଧା ଭୋଗ କରିବେ। ତେଣୁ ଆଜିଠୁ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଆଶ୍ୱସ୍ତ ଫାଉଣ୍ଡେସନ୍ ତରଫରୁ ଭଳି ଯଦି ଅନ୍ୟ ସମସ୍ତମାନେ ସମସ୍ତେ ଆଗେଇ ଆସିବେ, ସମସ୍ତ ଅନୁଷ୍ଠାନ ଆଗେଇ ଆସିବେ। ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ ନାଗାସ ନ୍ୟୁଜ୍।